ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ଛୋଟ କୁନି ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି। ଏଠି ବୋଉ ମୁଁ ତାଳସଜ କାଟୁଛୁ, ଆଉ ମୁଁ ଏଠି ତାଳସଜ ସେ ହାଣୁଛନ୍ତି, ମୁଁ ତାକୁ କାଢ଼ୁଛୁ। ଆଉ ଏଠି ମୁଁ ସବୁ ଫଳ କାଟି ସାରିଲିନି, ବାସ୍ ଖାଲି ନଡ଼ିଆ ବାକି ଅଛି କରିବାର ଆଉ ବେଦନା ବାକି ଅଛି। ଆପଣମାନେ ତ ମୋ ମୁହଁରୁ ଜାଣିପାରୁଥିବେ ମୋ ମୁହଁ କେମିତିଆ, ଝାଳ ସବୁ ବହିଯାଉଛି। ଖାଲି ନଡ଼ିଆଟା ଆଉ ବେଦନାଟା ଅଛି। ସକାଳୁ ଯେ ମନ୍ଦିର ନେଇକି ଯାଇଥିଲି, ନଡ଼ିଆ, ବେଦନା, ସେଉ, କଦଳୀ ନେଇକି ଯାଇଥିଲି, ତ ତାକୁ ସବୁ କାଟି କୁଟାକି ଭୋଗରେ ପକାଉଛି। ଆପଣମାନେ ଭାବୁଛନ୍ତି କି ଖଡ଼ାମରା ସଂକ୍ରାନ୍ତି କ'ଣ? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ନଡ଼ିଆ କୁରୁ କୁରୁ ମୋ ହାତ ଗୋଟେ ଛେଲିଗଲାନି ଆଉ ମୋ ଅଣ୍ଟା ଯେ ବିନ୍ଧିଲାନି ସାଙ୍ଗମାନେ, ମୁଁ କହିପାରିବିନି ଏତେ। ଏପଟେ ବିରକ୍ତି ବି ଲାଗୁଥାଏ ନଡ଼ିଆ କୁରି କୁରି, କାହିଁକି ସେ ନଡ଼ିଆ ବି ମୁଁ କୁରି ପାରୁନି, ମୋ ହାତ କଟି କଟି ବି ଗଲା। ହେଲେ ମୋତେ ତ କୁରିତେ ବାଧ୍ୟ ନା, ଭୋଗ ନ କଲେ ବାପା ବିଲକୁ ନେଇକି ଯାଇପାରିବେନି। ଆଜି ବିଲ ତାର ସଦ ଖାଇବ। ସାଙ୍ଗମାନେ ଜାଣିଛନ୍ତି, ଯେତେବେଳେ ମୁଁ ଛୋଟ ଥିଲି, ମୋ ମା ଏମିତି ନଡ଼ିଆ କରୁଥିଲା ଭୋଗ ପ୍ରସାଦ ପାଇଁ। କିନ୍ତୁ ମୁଁ ସେ ତ ଭୋଗ କିଛି ପ୍ରସାଦ ତିଆରି କରିବ, ମୁଁ ତା ଭିତରୁ ଟିକେ ନା ଟିକେ ନିଶ୍ଚୟ ଚୋରି କରିକି ଖାଇଦିଏ। ତ ମୋ ମା କହିବ, ତୁ ହଉ ତୁ ଖା, ଆଗେ ଜିଅନ୍ତା ଭଗବାନ ଖାଆନ୍ତି, ତାପରେ ଆମ ଠାକୁର ଖାଇବେ। ହେଲେ ଏବେ ଆଉ ମୁଁ ସେମିତିଆ କିଛି କରିପାରୁନି, କାହିଁକିନା ମୁଁ ସେତେବେଳେ ଝିଅ ଥିଲି, ଏବେ ମୁଁ ବୋହୂ ହେଇସାରିଲିନି। କାହିଁକିନା ବଡ଼ମାନେ ଖାଇବେ, ମୁଁ ତ ଏବେ ଟିକେ ବଡ଼ ହେଇଗଲିଣି ନା, ସେଥିପାଇଁ। ଆଉ ନଡ଼ିଆଟା ବି ତାର ସରୁନି, ବଡ଼ ବିରକ୍ତି ଲାଗିଲାନି ମୋତେ। ଏପଟେ କମ୍ବଳ ବି ମାରୁଥାଏ, ଏପଟେ ନିଦ ବି ବଡ଼ ଜୋରସେ ଆସୁଥାଏ, କାହିଁକିନା 4:30ରେ ଉଠିଲିନି। କ'ଣ କରିବି ମୁଁ ଭାବି ପାରୁନାହିଁ। ଆଉ ଆମର ଏପଟେ ଖଡ଼ାମରା ସଂକ୍ରାନ୍ତି କୁହନ୍ତି। ଆପଣଙ୍କର କ'ଣ କ'ଣ କୁହନ୍ତି? ମୁଁ ଆଉ ଗୋଟେ ଶୁଣିଛି ଖଡ଼ିମରା ସଂକ୍ରାନ୍ତି କୁହନ୍ତି, କିନ୍ତୁ ଆମର ଏପଟେ ଖଡ଼ାମରା ସଂକ୍ରାନ୍ତି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏପଟେ ମୋ ନଡ଼ିଆ କୋରା ସରିଗଲାନି, ମୁଁ ଭୋଗରେ ପକାଇଦେଲି। ଆଉ ଏ ବେଦନାଟା ମୁଁ ନେଇକି ଯାଇଥିଲି ମନ୍ଦିର, ତାକୁ ଫାଳ କରିଦେଇଛି, ଫାଳ କରିଦେଇ କାଟିଦେଲି। ଆପଣମାନେ ସାଙ୍ଗମାନେ ଜାଣିଛନ୍ତି, ଯଦି ବେଦନାଟାକୁ ଛଡ଼େଇଲା ବେଳେ ଯଦି ଧ୍ୟାନ ଦେଇକି ନ ଛଡ଼େଇବେ, ଯଦି ଲୁଗାପଟାରେ ପଡ଼ିଯିବ, ତାହେଲେ ସେ ଲୁଗାଟା ବି କଷର ଅବସ୍ଥା ରହିବନି। ଜାଣିଛନ୍ତି ସାଙ୍ଗମାନେ, ଏବେ କେତେ ଟାଇମ୍ ହେଲାନି? 10:30 ବାଜିଲାନି, କିନ୍ତୁ ଆମର ଏତେ ପର୍ଯ୍ୟନ୍ତ ବିଲକୁ ସଦ ଯାଇନାହିଁ। ଟିକେ ଲେଟ୍ ହେଇଗଲା। ଆମ ବୋଉ ଦୋକାନରେ ଥିଲେ, ବାପାଙ୍କ ଦେହ ଭଲ ନାହିଁ, ତାଙ୍କୁ ଜ୍ୱର, ଭୀଷଣ ଜ୍ୱର କାଲି ରାତିରେ ହେଇଥିଲା, ତ ସେଥିପାଇଁ ତାଙ୍କୁ ଟିକେ ଲେଟ୍ ହେଲା ଉଠିବାର। ମୁଁ ଏପଟେ ମନ୍ଦିର ଚାଲି ଯାଇଥିଲି, ତ ଏପଟେ ଆସିକି କାମ ସାରି ସୁରାକି ତାଳସଜ କାଟି କୁଟା ସାରିଲା ବେଳକୁ ତା 10:30 ବାଜିଲାଣି। ଏବେ ମୁଁ ଭୋଗ କାଟୁଛି। ସେପଟେ ବୋଉ ଦୁଇଟା ପିଠା ଖାଇଦେଇକି ଦୋକାନ ବାହାରି ଯାଇଛନ୍ତି। ତାପରେ ବାପା ଯାଇଛନ୍ତି ଗାଧେଇତେ। ଏପଟେ ମୁଁ ଭୋଗ ରେଡ଼ି କରତେ କରତେ ବାପା ବି ତାଙ୍କର ଗାଧେଇକି ଆସିଯିବେ। ତାପରେ ସେ ପୂଜା କରିଦେଇକି ଦୁଇଟା ପାଟିରେ ପକାଇ ଦେଇକି ବିଲକୁ ବାହାରିଯିବେ।